बापा मा राजा रानी दुई जन जाक राजा विरक्त राणी बुझेबा को चेष्टा करुचंती किंतु राजा कहुचंती हे राणी जो आशा जो भरोसा जो विश्वास पाई मु तुमको विवाह करितिली से आशा मोर मेंटिलानी से विश्वास मोर रहिलानी से भरोसा मोर तुटीगला तुम गर्भरु तुम गोटिक परे गोटे सतटी कन्या मते देलो गोटे पुत्र संतान दे पारिलो नाही ताले कुह आउ तुम पाखरे मोर काम कौन कौन काम अच्छे आउ तुम पाखरे राणी कहिले राजन केवल पुओटे कौन गोटे लोकर स्त्री दरकार पुओ नथिले स्त्री दरकार ना गोटे पुरुष राजा कहिले तुम कौन श्लोक शुणिन पुत्रार्थे क्रियते भार्या पुत्र पिंड प्रदायक हित प्रयोजन मित्र धन सर्व प्रयोजन पुत्रार्थे क्रियते भार्या गोटे पुत्र पाई लोक मैंने भार्या टीए घर को आणती कहीं कौनी कथा ओडिया भागवत लेखा अच्छे कौन स्त्री संग मरुतु माते केवल पुत्र जन्मार्थे भागवत कौन कहे स्त्री संगम ऋतु मते केवल पुत्र जन्म अर्थे लिखा अच्छे जार पु न थब जदि पु नाला भागवत निर्जास पुत्र नथिले पत्नी संगे निजर आयु अर्ध भागे अर्थ मनीषर आयु केते आज्ञा मनुष्यर परमायु होची कलिजुगरे 120 वर्ष केही 120 वर्ष बचू नाहंती 100 भितरे जाउचंती खूब कम अछंती जो माने सताई पुरुष जदि पुत्र नहेला ताले पत्नी संगे निजर आयु अर्ध भागे माने आयुष जदि 120 वर्ष हुए अधा हेला 60 वर्ष 60 वर्ष पर्यंत चेष्टा करिवो आ 60 हेला परे पत्नी ठू दूरे की रहिवो राजा डाकिले हे राणी मत तो 60 पार हो गलानी पुओ तो हेलानी तमें कहणी कि राणी कहले कौन हम ना पुत्र टीए जदि नहेला ताले तुम पाखे मोर काम कौन कह सत्य जुगरे नल दमयंतीकर विच्छेद होता त्रेता जुगरे सीता रामंकर विच्छेद होता द्वापर जुगरे भीम बेलावाळींकर विच्छेद होता एवं कली जुगरे मु तुमको निर्वासन दंड दौचे जाओ आज ठारुए राज्य रे आउ तमर स्थान नाही आज ठारु तमर सुखर दिन सरीगला दुखर दिन आरंभ हला राणी राणी हाथ जोड़ी चंती आखि छल छल हे गला कौन कहू चंती आपण पुत्र टिए देई पारिली नाही बोली तुम पाखर मत अंतर करदेव एत भल पाऊल मो माँ बापा को तुम कथा दे मत सुखने रखिबो बोली शेष परिणति कौन या राजा कहिले राणी की कहले हे राणी आवर देश मान शुण मोहारुस्तिशाल अश्वशाल जय श्री राधा गोविंदा।
କହୁଛ ତମେ? ରାଜା କହିଲେ, ହେ ରାଣୀ, ମୁଁ ପ୍ରତିଜ୍ଞା କରିଛି। ନା କ'ଣ? ଆଜିଠାରୁ ତମେ ଏ ରାଜ୍ୟରେ ଆଉ ରହିପାରିବନି। ଏ ରାଜ୍ୟରୁ ତମକୁ ମୁଁ ବିତାଡ଼ିତା କଲି, ତମକୁ ତେଜିଆ କଲି, ମୁଁ ମୋ ସ୍ତ୍ରୀ ପଣରୁ ତମକୁ ତେଜିଆ କଲି। ଯାଅ। ରାଣୀ କହିଲେ, ମୁଁ ଯିବି କୁଆଡ଼େ? କୁଆଡ଼େ ଯିବି? ଗୋଟେ ନାରୀର ତା ବାପ ଘର ହେଇଥାଏ ଜନ୍ମଭୂମି, କିନ୍ତୁ ତା ସ୍ୱାମୀର ଘର ହେଇଥାଏ ତା ପାଇଁ କର୍ମର ଭୂମି। ଆଉ କର୍ମଭୂମିରୁ ଯଦି ମୋର କର୍ମ ସରିଗଲା, ତାହେଲେ ମୋର ଆଉ କାମ କ'ଣ? ତମେ ପରା ମୋତେ ବିବାହ କଲାବେଳେ କହିଥିଲ, ରାଣୀ ରେ ମୁକୁତା, ମୋ ନାଁ ମାଣିକ, ଆଉ ତୋ ନାଁ ମୁକୁତା। ମୁକୁତା ମାଣିକଙ୍କର ଯୋଡ଼ି ସବୁଦିନ ରହିବ, ତମେ ପରା କହିଥିଲ। କିନ୍ତୁ କ'ଣ ହେଲା? କାହିଁକି ଆଜି ମୋତେ ନିର୍ବାସନ ଦଣ୍ଡ ଦଉଛ? ମୁଁ କେଉଁଠି ରହିବି? କେମିତି ଚଳିବି? କେମିତି ବଞ୍ଚିବି? ରାଜା ଡାକିଲେ, କହିଲେ, ରାଣୀ ଏ ମୁକୁତା ଦେଇ, ଶୁଣ, ମୁଁ ତମକୁ କହୁଛି, ଏ ରାଜ୍ୟରେ ତମେ ରହିପାରିବ ନାହିଁ। ଏ ରାଜ୍ୟରୁ ଅନେକ ଦୂର ନିମଦ୍ରୋହୀ ବନ, ନିମଦ୍ରୋହୀ, କେହି କେହି ନିମଡୋହି ବୋଲି ତାକୁ କହନ୍ତି, ନିମଦ୍ରୋହୀ ବନ, ସେଇ ବନରେ ଯାଇକି ରହିବ। ଯାଅ। ଆଉ ଶୁଣ, ପ୍ରତ୍ୟେକ ଦିନ ମୋ ଘୋଡ଼ାଶାଳ, ମୋ ହାତୀଶାଳ ପୋଛିବ, ସଫା କରିବ। ହଁ। ରାଣୀ କହିଲେ, ମୁଁ ଦିନେ କାମ କରିନି। କଲ ନକଲ କ'ଣ ହେଲା? କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ମୋ ଘୋଡ଼ାଶାଳ, ହାତୀଶାଳ ସଫା କରିବ, ଆଜ୍ଞା, ଯାହାକୁ କହନ୍ତି ଗୁହାଳ ଗୋବର, ପ୍ରତ୍ୟେକ ଦିନ। ଆଉ ନିମଡ଼ୁ ଦ୍ରୋହୀରେ ଯାଇକି ରହିବ। ଖାଲି ସେତିକି ନୁହଁ, ଖାଇବା ପାଇଁ ତମକୁ ଦିଆଯିବ ବଗଡ଼ା ଚାଉଳ, କୌଣସି ପାତ୍ରରେ ତମେ ଖାଇପାରିବନି, ନିଜେ ଭୂମିରେ ଗାତ ଖୋଳିକି ଖାଇବ, କୌଣସି ପାତ୍ରରେ ତମକୁ ଦିଆଯିବନି ଖାଇବା ପାଇଁ। ଏବଂ ତେଲ ବୋଲି ଯେଉଁଟା ତମେ ନିଜେ ରୋଷେଇ କରିବ, ତେଲ ଟିକେ ତମକୁ ଦିଆଯିବ, ତେଲ ମିଳିବନି। ଅଶୁଆ ପରିସ୍ରା, ଘୋଡ଼ା ପରିସ୍ରା ତମକୁ ଦିଆଯିବ, ତେଲ ସେଇଥିରେ ରୋଷେଇ କରିବ। ହେଲା, ଯାଅ, ମୋ ସାମ୍ନାରୁ ଦୂର ହେଇଯା, ତମ ମୁହଁ ଦେଖିବାକୁ ମୁଁ ଚାହେଁନି, ଯାଅ। ରାଣୀ ହାତ ଯୋଡ଼ିଲେ, କହିଲେ, ଦଣ୍ଡ ଦବାର ବି ଗୋଟେ ସୀମା ଥାଏ, ଏତେ ଦଣ୍ଡ ମୋର ଦୋଷ କ'ଣ? ମୋର ଦୋଷ କ'ଣ? ମୁଁ କ'ଣ ଅପରାଧ କରିଛି? କ'ଣ ଦୋଷ କରିଛି? ନିମଦ୍ରୋହୀରେ ଯାଇକି ରହିବି, ତମ ସାଙ୍ଗ ଛାଡ଼ି। କଥାରେ କହନ୍ତି, ବିବାହ ପରେ ସ୍ୱାମୀ ଯଦି କାୟା ହେଇଥାଏ, ତା ସ୍ତ୍ରୀ ହେଉଛି କୁଆଡ଼େ ଛାଇଆ, ଯେମିତି ଶରୀର ଠାରୁ ଛାଇ କେବେ ଅଲଗା ହୁଏନି, ସେମିତି ସ୍ୱାମୀ ପାଖରୁ ସ୍ତ୍ରୀ କେବେ ଅଲଗା ହୁଏନି। କିନ୍ତୁ ଆଜି ଏଡ଼େ ବଡ଼ ଦଣ୍ଡ ମୋତେ ଦଉଛ, ମୁଁ କ'ଣ କଲି ଅପରାଧ ତମର? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପରା ଯୁଗ ଯୁଗର ସମ୍ପର୍କ। ସ୍ୱାମୀକୁ ଛାଡ଼ି ଗୋଟିଏ ଗଛର ବେନି ଶାଖା ଯଦି ଥାଏ, ଗୋଟିଏ ଶାଖା ଯଦି ସ୍ୱାମୀ ହେଇଥାଏ, ଆଉ ଗୋଟିଏ ଶାଖା ହେଇଥାଏ ତା ସ୍ତ୍ରୀ, ତମେ ନିଜେ କୁହ ମୋର ଅପରାଧ କ'ଣ? ମୁଁ ତ ତମ କଥା ମାନିଛି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ସାତ ସାତଟି କନ୍ୟା ମୁଁ ତମକୁ ପ୍ରଦାନ କରିଛି। ଯଦି ସେ କନ୍ୟା ହେଲା, ପୁତ୍ର ଯଦି ନ ହେଲା, ଏଥିରେ ମୋର ଦୋଷ କେଉଁଠୁ ଆଇଲା? ମୁଁ କ'ଣ କରିପାରିବି? ରାଜା କହିଲେ, କୌଣସି କଥା କହନି, ତୋ ମୁହଁ ଚାହିଁବାକୁ ମୁଁ ଚାହେଁନି, ତୋ ମୁହଁ ମୁଖ ଦର୍ଶନ କରିବାକୁ ମୁଁ ଚାହେଁନି। ଆଜ୍ଞା। ଏ ବାପା ମା, ଲୋକମାନେ କୁହନ୍ତି, କୁଆଡ଼େ ବୁଢ଼ା ବୁଢ଼ୀ ହେଇଗଲା ପରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କରେ ଭଟ୍ଟା ପଡ଼ିଯାଏ, କମିଯାଏ, ସତ ଏ କଥା? ନାଇଁ ଆଜ୍ଞା, ଭଲ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଇଏ ଗୋଟେ ବିଶ୍ୱାସରେ ବନ୍ଧା, ଆଉ ବିଶ୍ୱାସ ଯଦି ଥରେ ତୁଟି ଗଲା, ଆଉ ହୁଏନି ଆଜ୍ଞା। ରାଜା କହୁଛନ୍ତି, ତମେ ଦୂର ହେଇଯାଅ ମୋ ସାମ୍ନାରୁ। ଅଶ୍ୱଶାଳ ପୋଛିବ, ହସ୍ତୀଶାଳ ପୋଛିବ, ଏବଂ ମାଣେ ଚାଉଳ ଦିନକୁ ଦେବେ, ପଡ଼ି ଭାତ ମାଣେ ଚାଉଳ, ତେଲ ବୋଲି ଯେଉଁଟା ଦେବେ ଅଶ୍ୱ ପରିସ୍ରା, ତାକୁ ଦେବେ ତେଲ, ବାସନ ନାହିଁ, ଭୂମିରେ ଗାତ ଘୋଳିକି ଖାଇବ, ଲୁଗାପଟା ନାହିଁ ପିନ୍ଧିବାକୁ, ଖଣ୍ଡିଏ ଲୁଗା,
ବାଇଗଣ ବେଣ୍ଟ ଦେବେ ତରକାରୀ କରିବା ପାଇଁ। ବାଇଗଣ ବେଣ୍ଟରେ ହେବ ତରକାରୀ। ଯେଉଁ ରାଣୀ ଫୁଲ ଭଳି ନରମ ଶଯ୍ୟାରେ ଶୋଉଥିଲା, ନିମଦ୍ରୋହୀ ବନରେ ପତର କୁଡ଼ିଆରେ କୁଟା ବିଛଣା କିମ୍ବା ପତର ବିଛଣା କରିକି ତାରି ଉପରେ ଶୋଇବ, କେତେ କଷ୍ଟ ଆଜ୍ଞା। ରାଣୀ ଠିଆ ହୋଇଛନ୍ତି, ହାତ ଯୋଡ଼ିଲେ, ଖାଲି ପଦେ ପଚାରିଲେ, ରାଜା ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି? ରାଜା ଆଉ ମୁହଁକୁ ଚାହୁଁନାହାନ୍ତି, ତଳକୁ ମୁହଁ କରି କହିଲେ, ହଁ ଏଇଟା ତୋ ପାଇଁ ମୋର ଶେଷ ନିଷ୍ପତ୍ତି, ଯା ମୋ ଆଖି ସାମ୍ନାରୁ ତୁ ଚାଲିଯା, ମୁଁ ତୋ ମୁହଁ ଦେଖିବାକୁ ଚାହେଁନି, ଯା। ସଭାସଦ ଲୋକମାନେ ସମସ୍ତେ ଅଛନ୍ତି। ରାଣୀ ହାତ ଯୋଡ଼ି ନିଜ ସ୍ୱାମୀଙ୍କର ପାଦ ତଳେ ବସି ପଡ଼ିଲେ। ଠିକ ଅଛି, ବିଦାୟ ନଉଛି, ଯାଉଛି ମୁଁ। ଆଉ ଏ ଜୀବନରେ ଏ ଭାଗ୍ୟରେ କେବେ ତମକୁ ଦର୍ଶନ କରିବି ମୁଁ ଜାଣିନି, କିନ୍ତୁ ମନେ ରଖ ତମଠୁ ମୁଁ ଦୂର ହେଇଯାଇପାରେ, କିନ୍ତୁ ଜୀବନରେ କେବେ ମୁଁ ଅସତୀ ହେବିନି। ତମେ ହିଁ ମୋ ସ୍ୱାମୀ, ତମେ ହିଁ ମୋର ଇହକାଳ ପରକାଳରେ ଦେବତା। ଆଗରୁ ଥିଲ, ଏବେ ବି ଅଛ, ମୁଁ ବିଦାୟ ନେଇକି ଯାଉଛି। ଏତିକି କହି ରାଣୀ ରାଜାଙ୍କର ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲେ। ଦେଖନ୍ତୁ, ରାଜା ଇଆଡ଼କୁ ମୁହଁ କରି କହିଲେ, ଚାଲିଯା, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ଏ ବାପା ମା ମାନେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ଭିତରେ ଘର କରିକି ଆଜ୍ଞା କଳିକଜିଆ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ହୁଏ ଆଜ୍ଞା। ରାତିରେ ଯଦି ସ୍ୱାମୀ ରାଗିକି କହିଥିବ, ଯା ତୋ ମୁହଁ ମୁଁ ଚାହିଁବିନି, ଏ କଳିକଜିଆ ଦିନେ କିମ୍ବା ଦୁଇ ଦିନ ଭିତରେ ପୁଣି ସମାଧାନ ହେଇଯାଏ। କିନ୍ତୁ ରାଣୀ ଜାଣିଛନ୍ତି ଏ କଥାର ସମାଧାନ ହେବନି, କାରଣ ମୁଁ ତ ପୁଅଟେ ଦେଇପାରିନି କି ଦେଇପାରିବି ନାହିଁ, ସମାଧାନ ହେବ କୁଆଡ଼ୁ। ବିଦାୟ ନେବେ ରାଣୀ, ହାତକୁ ଯୋଡ଼ି ଖାଲି ଭଗବାନଙ୍କୁ ଅନେଇକି ପଦେ କହିଲେ, ଠାକୁରେ ଇଏ କି ଲୀଳା ତମର, କି ଲୀଳା, ଧନ୍ୟ ବିଧାତା ତୋର ଗତିରେ। କିଏ ବୁଝିବ ତୋର ଲୀଳା, ଆରେ ବିଧାତା କିଏ ବୁଝିବ ତୋର ଲୀଳା। ବୁଝିବ ତୋର ଲୀଳା ବିଧାତା, କେ ବା ବୁଝିବ ତୋର ଲୀଳା ବିଧାତା, କେ ବା ବୁଝିବ ତୋର ଲୀଳା। ଧନ୍ୟ ବିଧାତା ତୋର ଗତିରେ, କେ ବା ବୁଝିବ ତୋର ଲୀଳା ବିଧାତା, କେ ବା ବୁଝିବ ତୋର ଲୀଳା। କିଏ ବୁଝିବ ତୋ ଲୀଳା, କିଏ ବୁଝିବ ତୋ ଲୀଳା, କିଏ ବୁଝିବ ତୋ ଖେଳା। କାହାକୁ ହସାଉ, କାହାକୁ କନ୍ଦାଉ, ହାତ ଯୋଡ଼ି ରାଣୀ ରାଜାଙ୍କ ପାଦ ପାଖରେ ବସି ବିଦାୟ ନେବି ମଣିମା। ରାଜା କହିଲେ, ତମେ ଯାଇନ ଏପର୍ଯ୍ୟନ୍ତ, ଆରେ ଯା ମୋ ସାମ୍ନାରୁ ବିଦା ହେଇଯା, ତୋ ମୁହଁ ମୁଁ ଦେଖିବାକୁ ଚାହେଁନି, ତୋ ମୁହଁ ଦେଖିବାକୁ ଚାହେଁନି, ଯା। ପାଦ ଧୂଳି ଆଣି ମୁଣ୍ଡରେ ମାରିଲେ। ହେ ଭଗବାନ, ହେ ଈଶ୍ୱର, ହେ ନାରାୟଣ, ହେ ଶିବ ଶଙ୍କର, ସବୁ ଦେବତାମାନେ ସାକ୍ଷୀ ରହିଲ, ମୋର ଦୋଷ ନାହିଁ, ମୁଁ ହାତ ଟେକି ଦେଇଛି, ମୋର ଦୋଷ ନାହିଁ। ମୁଁ କ'ଣ ପୁତ୍ର ଜନ୍ମ କରିବା ପାଇଁ କ୍ଷମତା କ'ଣ ମୋ ପାଖରେ ନାହିଁ? ସାତ ସାତଟା କନ୍ୟା ଜନ୍ମ କଲି,
କ'ଣ ତା ଭିତରେ ଗୋଟିଏ ପୁଅ ମୁଁ ଜନ୍ମ କରିବାକୁ ମୋତେ କଷ୍ଟ ହଉଥିଲା। କିନ୍ତୁ କାହାର ଦୋଷ ତ ମୁଁ କହିବିନି, ଖାଲି ଏତିକି କହିବି, ଭଗବାନ ହେ ବିଧାତା ତମେ ସାକ୍ଷୀ ଥାଅ, ମୁଁ ବିଦାୟ ନେଇକି ଯାଉଛି। ପାଦ ଧୂଳି ଆଣି ମୁଣ୍ଡରେ ମାରି ରାଣୀ ମୁକୁତା ଦେଇ ରାଜ୍ୟ ଛାଡ଼ି ଯିବା ପାଇଁ ବାହାରିଲେ ସୁଜ୍ଞାନୀ ଡଗର। ରାଜା ଡାକିଲେ, ଏ ଡଗର ନାଗିଆ, ଏ ରାଣୀକି ନେଇଯା, ଇଏ ଆଉ ରାଣୀ ନୁହଁ, ଇଏ ପୋଇଲି, ଇଏ ଦାସୀ, ତାକୁ ନେଇଯା। ନିମଦ୍ରୋହୀ ବନ, ମନେ ରଖ, ଇଏ ନିମଦ୍ରୋହୀ ବନରେ ତାକୁ ନେଇକି ରଖେଇବୁ ଏବଂ ତା ପାଇଁ ଗୋଟେ ପତର କୁଡ଼ିଆ କରିଦେବୁ, ସେ ପତର କୁଡ଼ିଆରେ ଇଏ ରହିବ। ଆଉ ଶୁଣ, ମାଣେ ଚାଉଳ ଦିନକୁ ଦେବୁ, ପଡ଼ି ଭାତ, ପାତ୍ର ନାହିଁ ଗାତ ଖୋଳି ଭାତ ଖାଇବ, ଲୁଣ ଦେବୁନି ହେଲା, ତେଲ ବୋଲି ଅଶୁଆ ପରିସ୍ରା ଦେବୁ ତେଲ, ବାଇଗଣ ବେଣ୍ଟ ଦେବୁ ତରକାରୀ କରିକି ଖାଇବ, ପତର ବିଛଣା କରିକି ଶୋଇବ, ସେଜ ଦେବୁନି, ଯା ଯାହା କହିଲି ସେୟା କରିବୁ, କିଛି କଷ୍ଟ ପାଇବା ଦରକାର। କିନ୍ତୁ ରାଣୀ ବୁଝିପାରୁନାହାନ୍ତି, ମୁଁ କାହିଁକି, ମୋତେ କାହିଁକି କଷ୍ଟ ଦିଆଯାଉଛି, ମୋତେ କାହିଁକି ଅଶୁଅ ଶାଳ ହସ୍ତିଶାଳ ଆକୁ ମୁଁ ସଫା କରିବି, ମୁଁ ପୋଛିବି, ମୋତେ କାହିଁକି ଏ ଦଣ୍ଡ ଦିଆଯାଉଛି। ରାଣୀ ଜାଣିପାରୁନାହାନ୍ତି, ହାତ ଯୋଡ଼ି ରାଜାଙ୍କ ନିକଟରୁ ବିଦାୟ ନେଇ ଯାଉଛନ୍ତି ରାଣୀ। ଏ ବାପା ମା, ଚାଲିଛି ସମୟର ଚକର, କେତେବେଳେ ତଳକୁ ଯାଉଛି, କେତେବେଳେ ଉପରକୁ ଆସୁଛି ଆଜ୍ଞା, ସୁଖ କେତେବେଳେ ଉପରକୁ ତ ଦୁଃଖ ତଳେ, କେତେବେଳେ ସୁଖ ତଳେ ତ ଦୁଃଖ ଉପରେ। ରାଣୀ ଯାଉଛନ୍ତି ନିମଦ୍ରୋହୀ ବନ, କିଛି ନାହିଁ ସାଙ୍ଗରେ, ଅଳଙ୍କାର ନାହିଁ, କିଛି ନାହିଁ, ସବୁ କାଢ଼ିକି ରଖି ଦିଆଗଲା, ଖାଲି ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି ମହତ ଢଙ୍କେଇବା ପାଇଁ। ରାଜାଙ୍କ ଆଦେଶରେ ରାଣୀ ଯାଉଛନ୍ତି ନିମଦ୍ରୋହୀ ବନ। ଯେତେବେଳେ ରାଣୀ ଥିଲେ ରଥରେ ବସି ଯୁଆଡ଼େ ଯାଆନ୍ତି, ରଥରେ ବସି ଯାଆନ୍ତି, କିନ୍ତୁ ଆଜି କେହି ନାହିଁ, ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ ସମୟ କ'ଣ କଲା, ଦୁନିଆରେ ସମୟର ନଈ ବହି ଯାଏ ରେ, ସମୟର ନଈ ବହି ଯାଏ, ଦେଖନ୍ତୁ ଆଜ୍ଞା, ସମୟର ନଈ ବହି ଯାଏ, ସମୟର ନଈ ବହି ଯାଏ, ସମୟର ନଈ ବହି ଯାଏ। ନାଇକି ଆଜ୍ଞା, ଦୁନିଆରେ ସମୟର ନଈ ବହି ଯାଏ ରେ, ଏ କୂଳେ କାନ୍ଦୁଛି କି ସେ କୂଳେ ହସୁଛି କି, ଏ କୂଳେ କାନ୍ଦୁଛି କି ସେ କୂଳେ ହସୁଛି କି, ଦୁଇ କୂଳ କିବା ରକ୍ଷା ହୁଏ, ସମୟର ନଈ ବହି ଯାଏ, ସମୟର ନଈ ବହି ଯାଏ। ଦୁନିଆରେ ସମୟର ନଈ ବହି ଯାଏ ଆଜ୍ଞା, କେତେବେଳେ ତଳକୁ ତ କେତେବେଳେ ଉପରକୁ, ଆଏ କିଏ କେତେବେଳେ କ'ଣ କରେ ଆଜ୍ଞା, ସମୟ କେତେବେଳେ କାହାକୁ କ'ଣ କରିଦିଏ। ଏ ବାପା ମା, ଆଜି ଯିଏ ରାଜେନ୍ଦ୍ର ଆସନେ, କାଲି ସେ ଫକୀର, ଯିଏ ଥିଲା ରାଇଜର ରାଣୀ, ଆଜି ସିଏ ପଥର ଭିକାରୁଣୀ, ଆଏ ଏଇ ତ ସମୟ, ଏଇ ତ ସମୟ ଆମକୁ ଏଇଆ ଶିକ୍ଷା ଦଉଛି। ଆଜି ଆଉ ସମୟ ସାଥ ଦଉନି, ଆଜି ପାଇଁ ବିଦାୟ। କିନ୍ତୁ ଆଜି ଅଧ୍ୟାୟରୁ ଆମେ ଶିଖିଲେ କ'ଣ, ପୁଅ ନହେଲା କିନ୍ତୁ ରାଣୀଙ୍କ ଉପରେ ଦୋଷ ଲଦିବାର କାରଣ କ'ଣ, ରାଣୀ କ'ଣ ଏକାଦଶୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଯଦି ନା ସ୍ତ୍ରୀର କେବଳ ଝିଅ ହେଲା, ତାହେଲେ କ'ଣ କେବଳ ସ୍ତ୍ରୀ ଦୋଷୀ, ପୁରୁଷର ଦୋଷ ନାହିଁ ଏଥିରେ, ଯାହା ହଉ ନା କାହିଁକି, ଯଦି ବା ସ୍ତ୍ରୀକୁ ଦୋଷୀ ବୋଲି ଭାବିଲ, କ'ଣ ସ୍ତ୍ରୀକୁ ଦଣ୍ଡ ଦବ, ନିର୍ବାସନ ଦଣ୍ଡ। ବାପା ମା ମାନେ, ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି ଆପଣ ମାନଙ୍କୁ, ଦାମ୍ପତ୍ୟ ଜୀବନ ଆପଣ ମାନଙ୍କର ସଂସାର ଜୀବନ, ସ୍ୱାମୀ ସ୍ତ୍ରୀର ସଂସାର, ସାମାନ୍ୟ ସାମାନ୍ୟ ଭୁଲ ପାଇଁ କେବେ ସ୍ତ୍ରୀକୁ ଦୋଷୀ କରାନ୍ତୁନି, ସାମାନ୍ୟ ଭୁଲ ପାଇଁ ନିଜର ଧର୍ମ ପତ୍ନୀକୁ କେବେ ଦୋଷୀ ସଜାନ୍ତୁନି। ଆଉ ଗୋଟେ କଥା ମନେ ରଖିଥିବେ ଆଜ୍ଞା,
दुनिया जदि आपणक स्त्री विरुद्ध रे जाउ थाए किंतु आपण स्त्री रो सपक्ष रे ठिया हुंतु कारण से आपणक स्त्री आपणक हात धरि से बाटो चलिबो आउ जति कि मां माने अछो स्वामी स्त्री को भितरे केमिति संपर्क बजेई रहिबो मधुर संपर्क रहिबो एति पई जत्नवती होबा सब नारी मानंकर दायित्व सब मां मानंकर दायित्व दाम्पत्य जीवन जदि सुखमय हेथाय से घरे अमृत वृष्टि हेथाय आउ से घरे मां लक्ष्मी सब बेले थांती आउ भगवान विष्णुंकर मध्य आदर मिलिथाय आउ जदि दाम्पत्य जीवन भितरे सब बेले फाटो सृष्टि हेथाय अनर्थ सृष्टि हेथाय से घरे मां लक्ष्मी रहंतिनी मु अनुरोध करूची समस्तंकु सब बापा मांकु निजर दाम्पत्य जीवन को आग सुधारी नियंतु स्वामी स्त्री भितर जदि मन अमेल रहुचि ताकु मेल करै नियंतु आज्ञा कारण जदि स्वामी स्त्री मनर मिलन सब बेले ठीक भली हो थाए ताले से संसार रे केबे दुख न थाए शोक न थाए थाए केवल गोटे जिनिस ता ना होउचि आनंद ये तो थिला आजिर शिखिबा कथा आज पई विदाय पुणी आगामी अध्याय भेट होगा।